ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କହିଥିଲେ ଯେ 33% ମହିଳାଙ୍କ ପାଇଁ ସଂରକ୍ଷଣ କରାଯିବ ତାହା ସେ ପୂର୍ଣ୍ଣ କରିଛନ୍ତି। ଆଉ ଆସ୍କାରୁ ପ୍ରମିଳା ବିଷୋଇଙ୍କୁ ଟିକେଟ୍ ଦେଇଛନ୍ତି, ଆମ ସହିତ ଅଛନ୍ତି ପ୍ରମିଳା ବିଷୋଇ, ଯେ ସମାଜ ସେବା କ୍ଷେତ୍ରରେ ଜଙ୍ଗଲ ଜଗିବା କ୍ଷେତ୍ରରେ ତାଙ୍କର ମହିଳାମାନଙ୍କର ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କ୍ଷେତ୍ରରେ ବେଶ୍ ଉଲ୍ଲେଖନୀୟ ଅବଦାନ ରହିଛି। ପ୍ରମିଳା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ ଯେଉଁଭଳି ଭାବରେ ନବୀନ ବାବୁ ଆପଣଙ୍କୁ ସାଂସଦ କରିବା ପାଇଁ ଆସ୍କାରୁ ପ୍ରାର୍ଥୀ କଲେ? 70 ଲକ୍ଷ ମହିଳା ମାଆମାନଙ୍କର ଯୋଗୁଁ, ଆମର ନବୀନ ବାବୁ ଯୋଗୁଁ ଆଜି ମୁଁ ଏଠାରେ ପହଞ୍ଚି ପାରି ମୋର ମନ ଆନନ୍ଦରେ ଖୁସିରେ ଯାହା କିଛି ଦେଖିପାରିଛି ସେ ମାଆମାନଙ୍କ ଯୋଗୁଁ। ନବୀନ ବାବୁ ଆମର ଯାହା କରିଛନ୍ତି ସେ କଥା ତ କେବେ ଭୁଲି ପାରିବାନି ଆମେ। ଆମର ପେଟକୁ ଭାତ, ପଇସା, ଖାଦ୍ୟ ସବୁ ଯୋଗେଇଲେ, ମୁଣ୍ଡକୁ ଛତା, ଜୋତା, ଶୋଇବା ପାଇଁ ଶାଲ, କମଳ, ଯାହା କରିଛନ୍ତି ଆଉ କ'ଣ କରିବେ। ଗର୍ଭରେ ଛୁଆ ରହିଲାଠୁ ଯେ ବୁଢ଼ା ହେଲା ପର୍ଯ୍ୟନ୍ତ ନବୀନ ବାବୁ, ସେ ନବୀନ ବାବୁକୁ ଆମେ ମାଆମାନେ, ଆମର ଯେଉଁ 70 ଲକ୍ଷ ମାଆମାନେ, କେବେ ହେଲେ ଆମେ ଭୁଲି ପାରୁ ନାହିଁ। ଆପଣ ଯେଉଁ ବର୍ତ୍ତମାନ ସାଂସଦ ପାଇଁ ପ୍ରାର୍ଥୀ ହୋଇଛନ୍ତି, କେମିତି ନିର୍ବାଚନ ପ୍ରଚାର କରିବେ, କେଉଁ କେଉଁ କଥା ଲୋକମାନଙ୍କ ପାଖକୁ ଯିବେ? ମାଆ ଭଉଣୀ, ଚାଲ ଆମେ ଏକାଠି ହେବା, ଯାହା କିଛି କାମଧାମ କରିବା, କିଏ କେଉଁ ସଂସ୍ଥା କର, ଆମର ପଇସାଟି ହେବ। ମାଆମାନଙ୍କୁ ତ ନବୀନ ବାବୁ ଏତେ ଦେଲେଣି, ଆହୁରି ଯାହା କିଛି ଆମକୁ ସାହାଯ୍ୟ କରିବେ, ନବୀନ ବାବୁକୁ କେବେ ଭୁଲିବାନି, ଏକତା ହେଇକିରି ଆମେ ଭୋଟ ଦେବା। ଯେଉଁ କଥା କହୁଛନ୍ତି ଆପଣ, ନାରୀମାନଙ୍କର କଥା ଉଠାଉଛନ୍ତି, ଯେଉଁଭଳି ଭାବରେ ଆପଣ ସାଂସଦ ହେଲେ ଦିଲ୍ଲୀ ଯାଇକି ସଂସଦ ଭବନରେ, ସଂସଦରେ କ'ଣ ସବୁ ନାରୀମାନଙ୍କ କଥା ଉଠେଇବେ? ନାରୀମାନଙ୍କର କଥା ଏମିତି ଉଠେଇବି, ନାରୀମାନଙ୍କ ବିଷୟରେ ଡାକିବି, ମିଟିଂ କଲା ଡାକିଲେ କିଏ ନ ଆସିଲେ ଆଜ୍ଞା, ମୁଁ ଗୋଟେ ଗୀତଟେ ତାଙ୍କ ଆଡ଼େ ଗାଇଦେବି। ଧାନ ବିଲ ଖସ ଖସ ଲୋ ମକର, ଧାନ ବିଲ ଖସ ଖସ ଆସଲ ବଉଳ ମକର, ଆସଲ ଘର କ'ଣ ଲାଗେ ବିଷଲ ମକର, ଘର କ'ଣ ଲାଗେ ବିଷ। ମା, ଆଉ ଗୋଟେ କଥା, ଆପଣ ଜଙ୍ଗଲ ପାଇଁ ମଧ୍ୟ କାମ କରିଛନ୍ତି, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ। ଆସ ଭାଇ ଆସ ଭଉଣୀ, ଯେଉଁଠି ଦା ଥାଓ ବାଜିଏ, ସରବେ ଆଜି ଶପଥ ନେଇ ଲଗାଇବା ଗଛଟିଏ। ଆପଣ ଏବେ ନିର୍ବାଚନକୁ ଯିବେ, ଲୋକଙ୍କ ସହିତ ବୁଲିବେ, ପ୍ରଚାର କରିବେ, ତ କେତେ ଆପଣଙ୍କୁ ଯେଉଁଭଳି ଭାବରେ ଖରା ବର୍ଷାରେ ଏଇ ବୟସରେ ଆପଣ କିଛି ଅସୁବିଧା ହେବନି, ଶକ୍ତି ପାଇବେ? ସବୁ ଶକ୍ତି ପାଇବି, କିଛି ମୋର ଅସୁବିଧା ନାହିଁ କୌଣସି କ୍ଷେତ୍ରରେ, ମୋତେ ସବଳ ସିନା, ଦୁର୍ବଳ କେବେ ଆସୁନି। ପ୍ରମିଳା ବିଷୟ କହୁଛନ୍ତି ଯେ ତାଙ୍କର ଏବେ ଏ ବୟସରେ ମଧ୍ୟ ସେ ବହୁତ ଶକ୍ତିବାନ ଅଛନ୍ତି, ଆଉ ସେ ଆଗକୁ ମଧ୍ୟ ନିର୍ବାଚନ ପ୍ରଚାର କରିବେ।